ଛୁଇଁବ ପଳାଇବ ହେଲେ ପ୍ରବଳ ବର୍ଷିବ। ଓଡ଼ିଶା ଉପକୂଳ ଦେଇ ବାତ୍ୟା ହେବ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। 24-25ରେ ପ୍ରବଳ ବର୍ଷା ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବ ନାହିଁ ବାତ୍ୟା। ଉପକୂଳ ଦେଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରିବ। ବର୍ତ୍ତମାନ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖକୁ ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବାକୁ ଥିବାବେଳେ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 24 ତାରିଖରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ। ତେବେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବୋଲି IMD ପୂର୍ବାନୁମାନ କରିଛି। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ବର୍ଷା। 24 ଓ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 25 ତାରିଖରେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24th मॉर्निंग से 25th मॉर्निंग तक जो है हमारा हैवी टू वेरी हैवी रेनफॉल का वार्निंग है। सेबडे चासी को घरिछि वर्षा चिंता। बांकी अंचल रे क्विंटल क्विंटल पनीपरिबा नष्ट होइबार आशंका सृष्टि होइछि। सब बर्बाद होइछिबा भय रे चासी। सेबडी गजपति मक्का चासी को नित हजाइतलानी वर्षा संभावना। धान फसल उजोडीबा आशंका को नेबी चिंता बढुछि। ବେଶୀ ଝଡ଼ ବତାସ ହେବା ଯୋଗୁଁ ଝଡ଼ି ଲଗେଇବା ଯୋଗୁଁ ମକା ନଷ୍ଟ ହେଇଗଲା। ତାପରେ ଏବେ ଆଉ ଥରେ ବାତ୍ୟା ଆସୁଛି, ସେ ବାତ୍ୟା ଯୋଗୁଁ ଏଇ ଆଉ ମକା ଜାଗାରୁ ଭାଙ୍ଗ ଭୁଙ୍ଗ କରିକି ଆଣିକି ଘର ଧୋଇବା ପାଇଁ ଆଡ଼ଜଷ୍ଟ କରୁଛୁ, ହେଲେ ବି ଜାଗା ଫାଗା ନାହିଁ, ବଡ଼ କଷ୍ଟରେ ପିଲାର ବାଡ଼ିରେ ରଖୁଛୁ ଆଉ। ବାତ୍ୟା ଆସୁଛି, ଏଠି କ'ଣ ଲଗେଇବୁ କରିଥିଲୁ ଚଳିଗଲା, ଆଉ ପକେଇଲେ ଲଗେଇବୁ ଯାଇକି ନହେଲେ ନାହିଁ ଆଉ କ'ଣ। ଆଗ୍ରିକଲଚର ଖାଲି ନୁହେଁ, ଆଲାଇଡ୍ ଆକ୍ଟିଭିଟିଜ୍ ମଧ୍ୟ ଗୋପାଳନଠୁ ଆରମ୍ଭ କରି ବତକ ପାଳନଠୁ ଆରମ୍ଭ କରି ବିଭିନ୍ନ ଅନ୍ୟାନ୍ୟ ନନ୍ ଫାର୍ମ ଆକ୍ଟିଭିଟିଜ୍ ଦ୍ୱାରା କିଭଳି ଭାବରେ ତାଙ୍କର ଇନକମ୍ ଆହୁରି ଅଧିକ ହେବ ସେଥିପାଇଁ ଯେଉଁ ଯୋଜନା ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଯାଇ ଆମର ଆଗ୍ରିକଲଚର ବଜେଟ୍କୁ 3 ଗୁଣା କରାଯାଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ 23ରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ବାରଣ କରାଯାଇଛି। ପୁରୀରୁ କାଳୁଚରଣ ସାହୁଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।